ରାଜ୍ୟ ଓଡ଼ିଶା ଉତ୍କୃଷ୍ଟ କଳାରେ ସାରା ବିଶ୍ୱରେ ନାଁ କରିଥିବାରୁ ଏହା ଦିନେ ଉତ୍କଳ ନାମରେ ପରିଚିତ ଥିଲା। ଆମ ରାଜ୍ୟରେ ବହୁ ପୁରାତନ କାଳରୁ ମୃଦଙ୍ଗ ବାଦ୍ୟର ପ୍ରଚଳନ ହୋଇଆସୁଛି। ଏ ବାଦ୍ୟ ବାଜିବା ମାତ୍ରେ ମନରେ ଭକ୍ତିଭାବ ଜାଗ୍ରତ ହେବା ସହ ହାତ ଗୋଡ଼ ଆପେ ଆପେ ଉଠିଯାଇ ନୃତ୍ୟ କରେ। ହେଲେ ଏହାକୁ ପ୍ରସ୍ତୁତ କରୁଥିବା କାରିଗର ଏବେ ଦୁର୍ଦ୍ଦିନରେ। ମହାମାରୀ କରୋନା ଯୋଗୁଁ ଉଜୁଡ଼ିବାକୁ ବସିଛି ଏମାନଙ୍କ ଜୀବନ ଜୀବିକା। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବସ୍ଷ୍ଟାଣ୍ଡର ଦୃଶ୍ୟ। ସୁଦୂର ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ବେପାର ଆଶାରେ ଧାଇଁ ଆସିଛନ୍ତି ପ୍ରାୟ 15 ମୃଦଙ୍ଗ ପ୍ରସ୍ତୁତ କରୁଥିବା ପରିବାର। ତେବେ ବର୍ତ୍ତମାନ ସୁଦ୍ଧା କଟକଣା ବଳବତ୍ତର ଥିବାରୁ ଆଶାନୁରୂପକ ବ୍ୟବସାୟ ହେଉନଥିବା ଖବର ସହ ପ୍ରକାଶ କରିଛନ୍ତି କାରିଗରମାନେ। କିଛି ଆମ ବେପାର ହେଉନି, ଏବେ ଲକଡାଉନ ପାଇଁ କୌଣସି ନାମ କୀର୍ତ୍ତନ ସଂକୀର୍ତ୍ତନ କିଛି ହେଉନି। ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା। ସରକାରକୁ ଆମେ ଏତିକି ଅନୁରୋଧ ଯେ ଆମକୁ କିଛି ଗୋଟେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଗରୁ ବେପାର ଭଲ ହେଉଥିଲା, ଏବେ ଏଇ ଲକଡାଉନ ପାଇଁ ଆରୁ ବେପାର ହେଉନି। ଆରୁ ଆମେ ବର୍ଷ ବେଲେ ମାନ୍ଦା ଅଛି, ଆରୁ ଏମିତି ପୁରୁଣା କାମ ବି ବେଶୀ କମ୍ ଆଉଛି, ବେଶୀ ନୂଆଟା ଯାକ ବି କଟୁନି, ଏମିତି ଆଉଛି। ଗତ 2 ବର୍ଷ ଧରି ସରକାରୀ କଟକଣା ଲାଗୁ ଯୋଗୁଁ କୌଣସି ଧର୍ମାନୁଷ୍ଠାନ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ଖୋଲି ନାହିଁ। ଅନ୍ୟପକ୍ଷରେ ଭକ୍ତ ସମାବେଶ, ନାମ ସଂକୀର୍ତ୍ତନ, କୀର୍ତ୍ତନ ପାଲା ପ୍ରଭୃତି ବନ୍ଦ ରହିଛି, ଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏ ବୃତ୍ତି ଉପରେ। ସରକାର ଚାଷୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ ପ୍ରଭୃତିକୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଅନେକ ଯୋଜନା କରୁଥିବା ବେଳେ ଏଭଳି କୌଳିକ ଓ ପାରମ୍ପରିକ ବୃତ୍ତିଧାରୀଙ୍କ ପାଇଁ କୌଣସି ସହାୟତା କି ପ୍ରୋତ୍ସାହନ ଯୋଗାଇ ଦେଇନାହାନ୍ତି, ଫଳରେ ଧୀରେ ଧୀରେ ଏହି ପ୍ରାଚୀନ କଳା ବାଦ୍ୟ ଲୋପ ପାଇବାକୁ ବସିଲାଣି। କରୋନା ପାଇଁ କିଛି ସେ ବେପାର ଠିକ୍ ହେଉନାହିଁ, ସରକାର ବି ଆମ ପ୍ରତି କିଛି ଯଦି ସୁବିଧା ଦିଅନ୍ତେ ତ ଆମେ କିଛି ଉପକୃତ ହୋଇପାରନ୍ତେ। ବେପାର ବାଟ ସବୁ ହେଉଥିଲା ସାର୍ ଭଲରେ, କିନ୍ତୁ ଏ ଯେଉଁ ଲକଡାଉନ ଯେଉଁ ହେଲାଣି ସାର୍, ଲକଡାଉନ ଯୋଗୁଁ 2 ବର୍ଷ ହେଲା ପ୍ରାୟ ବେପାର ବାଡ଼େ କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି ସାର୍। ମୃଦଙ୍ଗ କଳାକାର ଯାକ ଯେଉଁ ଲୋପ ପାଇଯାଉଛି ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ସହଯୋଗ କଲେ ଏମିତି କଳାକାର ଯୋଗୁଁ ଆମର ହିନ୍ଦୁର ଯେକୌଣସି ଧର୍ମ ଅନୁଷ୍ଠାନ ଯେଉଁ କୀର୍ତ୍ତନ ନାମ ଯୋଗ୍ୟ ହେଉଛି ସାର୍, ସେ ନାମ ଯୋଗ୍ୟ ଆଉ ବନ୍ଦ ହେବନି। ସେମାନେ କିଛିଟା ସରକାରଙ୍କ ସହାୟତା ପାଇଲେ ସେମାନେ ଜୀବନ ଜୀବିକା ବଞ୍ଚିବା ପାଇଁ ସୁବିଧା ପାଇଥାନ୍ତି। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ। ମହାମାରୀ ଆଣିଦେଇଛି ଦୁଃଖ, କୂଳ ବ୍ୟବସ୍ଥା ବୁଡ଼ି ଯାଉଥିବାର ଦେଖି ଚିନ୍ତାରେ ମୃଦଙ୍ଗ କାରିଗର ପରିବାର। ତେଣୁ ଯଦି ସରକାର ଏହି କାରିଗରମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଓ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଏହି ପାରମ୍ପରିକ ବାଦ୍ୟକଳାର ଉନ୍ନତି ହେବା ସହ ଏହାକୁ ଆପଣେଇଥିବା ପରିବାର ବି ବେଶ 2 ପଇସା ଲାଭ ପାଇପାରନ୍ତେ। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।